ଆଜ୍ଞା ମୋ ପରିବାର ତ ନ୍ୟାୟ ମାଗିବାକୁ ଯାଇଥିଲେ, ତାଙ୍କୁ ବାଡେଇଛନ୍ତି, ମୋ ଶାଶୁକୁ ବି ପେଲି ଦେଇଛନ୍ତି। ମୋ ଶାଶୁ ବି କଣ୍ଡିଆ କେପରେ ହେଇକି ଆସିଥିଲେ ଘରକୁ। ଆମେ ବହୁତ କଷ୍ଟରେ ତାଙ୍କୁ ନେଇକି ଆସିଛୁ। ମୋ ଦେଢ଼ୁଶୁରକୁ ବି ଜବରଦସ୍ତ ଟେକି ନେଇ ଜେଲରେ ରଖିଗଲେ। ସମ୍ବିତ ବାବୁ ମତେ ବି ତଥାପି କହିଲେ ଯେ ତମକୁ ମାନହାନି ମକଦ୍ଦମା କରିଦେବୁ। କୋଉ ବାବଦରେ ମାନହାନି ମକଦ୍ଦମା କରିଦେବି? ଏ ନ୍ୟାୟ ମାଗିବାକୁ ଯାଇକି ମାନହାନି ମକଦ୍ଦମା କରିଦେବେ? ଇଏ କେମିତିକା ସରକାର? କାହିଁକି ଶୋଇଛନ୍ତି ଏ ସରକାର? କାହିଁକି ମୋ ଦେଢ଼ୁଶୁରକୁ ମାରିଦେଲେ? କାହିଁକି ନ୍ୟାୟ ଦଉନାହାନ୍ତି? ତାର ବଞ୍ଚିବୁ କେମିତି, ରହିବୁ କେମିତି? ଆମକୁ ନ୍ୟାୟ ଦରକାର, ନିହାତି ନ୍ୟାୟ। ସମ୍ବିତ ବାବୁ ଯୋଉ କହିଲେ ମାନହାନି ମକଦ୍ଦମା କରିଦେବେ ମୋ ନାଁରେ ବୋଲି, ସେ ତ ଜଣେ ମନ୍ତ୍ରୀ, ଜଣେ ଏମଏଲଏ, ସେ କେବେ ଦେଖିବାକୁ ଆସିଲେନି ତ? ତା ବଦଳରେ କହିଲେ ମାନହାନି ମକଦ୍ଦମା କରିଦେବେ। ମୋ ଶାଶୁ ନିଜେ ଯାଇକି ସମ୍ବିତ ବାବୁକୁ ଦେଖା କରିଛନ୍ତି, ମୋ ସ୍ୱାମୀ ଦେଖା କରିଛନ୍ତି, ସମସ୍ତେ ଦେଖା କରିଛନ୍ତି, କିନ୍ତୁ କୌଣସି ସହାୟତା ଆମକୁ ମିଳିଲା ନାହିଁ। ମୁଁ ବହୁତ କଷ୍ଟରେ ତାଙ୍କୁ ନେଇକି ଆସିଛୁ ଜେଲରୁ, ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା ନେଇକି ଆସିଛୁ। ତଥାପି ଆମର ସାର ଆସିଥିଲେ, ସମ୍ପଦ ଭାଇ ଆସିଥିଲେ, ଦେଖା କଲେ, ପରିସ୍ଥିତି ସବୁ ଦେଖିଲେ, ଭଲ ବୋଲି ବୁଝାବୁଝି କଲେ, କହିକି ସାନ୍ତ୍ୱନା ଦେଇକି ଗଲେ। କିନ୍ତୁ ଜଣେ ଏମଏଲଏ ତରଫରୁ, ଦାମ ବାବୁଙ୍କ ପୁଅ ସମ୍ବିତ ବାବୁ, ସେ ଧମକ ଦେଲେ ମତେ, କିନ୍ତୁ କୌଣସି ସହାୟତା ମିଳିଲାନି ତାଙ୍କ ପାଖରୁ। ଆମେ ଆପଣଙ୍କ ଏବେ କିଛି ଗାଁ ଲୋକ ଯୋଉମାନେ ସମ୍ବିତ ବାବୁଙ୍କ ଲୋକ ଅଛନ୍ତି, କେହି କିଛି କହୁଛନ୍ତି? ହଁ, ସେ କହୁଛନ୍ତି ସମ୍ବିତ ବାବୁ ଯୋଉ ଆମର ଯୋଉ ଏଇଠି ଚିତ୍ତ ଖଣ୍ଡି ଜ୍ୱାଇଁ ଯିଏ ଅଛନ୍ତି, ମୋ ଦେଢ଼ୁଶୁରକୁ ଯିଏ ମାରି ଦେଇଛନ୍ତି, ସିଏ ତା ଶଳା ଆସିକି ବି ସେଦିନ ଧମକ ଚମକ ଦେଲେ ମିଡିଆ ବାଲା, ଆପଣ ବି ଥିଲେ ଏଇଠି, ସେ ଦାଣ୍ଡପଟେ ମତେ ଗାଳି ଗୁଲଜ କରୁଥିଲେ। ସେଠୁ ମୋର ଯାହା ଥିଲା ସେ ସେଠୁ କହିଲା, କାହିଁ ତାକୁ ଗାଳି କରୁଛ ବୋଲି, ସେ ସେଠୁ ଭୟରେ ପଳେଇଲା। ତେଣୁ ତାଙ୍କର ସବୁ ହାତ ଅଛି।